ସକାଳର ଜଲ୍ଦି ଜଲ୍ଦିରେ ଯଦି କିଛି ହେଲ୍ଦି ବ୍ରେକଫାଷ୍ଟ ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ଏଇଭଳି ବ୍ରେଡ୍ ଆମ୍ଲେଟ୍ ବନେଇକି ଦେଖନ୍ତୁ। ଆପଣଙ୍କ ଘରେ ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ଇଏ ବହୁତ ହେଲ୍ଦି ବି ରହିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଆକୁ ବନେଇବା ବି ବହୁତ ସହଜ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। এই ବ୍ରେଡ୍ ଆମ୍ଲେଟ୍କୁ ବନେଇବା ପାଇଁ ପ୍ରଥମେ ମୁଁ ଏଇଠି 4ଟା ବ୍ରେଡ୍ ନେଇଯାଇଛି। এই 4ଟା ବ୍ରେଡ୍ରୁ ପ୍ରଥମେ ମୁଁ ଏଇଠି 3ଟା ବ୍ରେଡ୍କୁ ସାଇଡ଼୍ କରିକି ରଖିନେଉଛି। ତ ତାପରେ ଏଇଠି ମୁଁ ଗୋଟେ ବ୍ରେଡ୍ ନେଇଯାଇଛି। ତ ତା ଉପରେ ଏମିତି ଗୋଟେ ଗ୍ଲାସ୍ ସାହାଯ୍ୟରେ ବ୍ରେଡ୍ର ମଝି ଅଂଶକୁ ଏଇଭଳି ମୁଁ କାଟି ନେଇଯାଉଛି। ଏଇଠି ମୁଁ ଗୋଟେ ଅଲଗା ପ୍ରକାର ବ୍ରେଡ୍ ଆମ୍ଲେଟ୍ ବନେଇବି, ତ ସେଥିପାଇଁ ଏଇଠି ମୁଁ ମଝି ଅଂଶକୁ କାଟି ନେଇଯାଉଛି। ତ ଏଇଠି ଦେଖନ୍ତୁ ଗୋଟେ ମୁଁ କାଟିକି ଦେଖିଦେଲି। ତ ସେଇଭଳି ମୁଁ ବାକି ଯେଉଁ ବ୍ରେଡ୍ ରହିଲା ତ ତାକୁ ବି ସେଇଭଳି କାଟି ନେଇଯାଉଛି। ତ ତାପରେ ଏଇଠି ଦେଖନ୍ତୁ ମୁଁ ସବୁଯାକ ବ୍ରେଡ୍କୁ ସେଇଭଳି କାଟିକି ଏଇଠି ରଖି ନେଇଯାଇଛି। ଏଇସବୁ ବ୍ରେଡ୍କୁ ମୁଁ ଏବେ ସାଇଡ଼୍ କରିକି ରଖି ନେଇଯାଉଛି। ତ ତାପରେ ଏଇଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ତା ଭିତରେ ଏଇଠି ମୁଁ 5ଟା ଅଣ୍ଡାକୁ ଏଇଠି ଭାଙ୍ଗି ନେଇଯାଉଛି। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତା ସହିତ ଏଇଠି ମୁଁ ପିଞ୍ଚ୍ ଅଫ୍ ହଳଦୀ ଗୁଣ୍ଡ ଦେଇଦେଲି। ତା ସହିତ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଏଇଠି ଲଙ୍କାଗୁଣ୍ଡ ଦେଇଦେଲି। ତା ସହିତ ଏଇଠି 3ରୁ 4ଟା କଞ୍ଚା ଲଙ୍କା ଏଇଠି ଚପ୍ କରିକି ରଖି ନେଇଛି। ହାଫ୍ ଇଞ୍ଚ ଅଦାକୁ ବି ଚପ୍ କରିକି ରଖି ନେଇଛି। 2ଟା ପିଆଜକୁ ବି ଏଇଭଳି ଚପ୍ କରିକି ରଖି ନେଇଛି। ତ ଏସବୁକୁ ବି ତା ଭିତରେ ଦେଇ ଦେଉଛି। ଏବେ ମୁଁ ଗୋଟେ ଟମାଟୋକୁ ବି ଚପ୍ କରିକି ରଖିଥିଲି, ତ ତାକୁ ବି ଦେଇ ଦେଉଛି। ଏସବୁକୁ ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଏଇଠି ଦେଖନ୍ତୁ ମୁଁ ଆକୁ ଭଲ ଭାବରେ ମିଶାଇ ନେଇଯାଇଛି। ତ ତାପରେ ଏଇଠି ଦେଖନ୍ତୁ ଗ୍ୟାସ୍ ଉପରେ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଏବେ ଗରମ ହେଇଗଲାଣି। ମୁଁ ତା ଭିତରେ ଏଇଠି ବଟର୍ ଦେଇ ଦେଉଛି। ଆପଣ ଚାହିଁଲେ ଆକୁ ତେଲରେ ବି ବନେଇ ପାରିବେ, କିନ୍ତୁ ଏଇଠି ମୁଁ ବଟର୍ ଦେଇଛି। ବଟର୍ ଦେଇ ସାରିଲା ପରେ ଯେଉଁ ବ୍ରେଡ୍ର ସ୍ଲାଇସ୍କୁ କାଟିକି ରଖିଥିଲି ତ ସେଇ ବ୍ରେଡ୍ର ସ୍ଲାଇସ୍କୁ ଦେଇ ଦେଉଛି। ବ୍ରେଡ୍ ସ୍ଲାଇସ୍ର ମଝି ଅଂଶକୁ ଯେଉଁ କାଟି ନେଇଥିଲି ତ ତା ଭିତରେ ମୁଁ ଏଇ ଅଣ୍ଡାର ମିକ୍ସଚରକୁ ଦେଇ ଦେଉଛି। ଅଣ୍ଡାର ମିକ୍ସଚର ଦେଇ ସାରିଲା ପରେ ସାଇଡ଼୍ରେ ବି ଟିକେ ଏଇଭଳି ପକାଇ ନେଇଯାଉଛି ଅଣ୍ଡାର ମିକ୍ସଚରକୁ। ତ ତା ଉପରେ ଯେଉଁ ବ୍ରେଡ୍ ସ୍ଲାଇସ୍କୁ କାଟିକି ରଖିଥିଲି ତ ସେଇ ବ୍ରେଡ୍ ସ୍ଲାଇସ୍କୁ ଏହିପରି ତା ଉପରେ ଏଇଠି ମୁଁ ରଖି ନେଇଯାଉଛି। ବ୍ରେଡ୍ ସ୍ଲାଇସ୍କୁ ରଖି ସାରିଲା ପରେ ଏବେ ମୁଁ ତା ଉପରେ ଅଣ୍ଡାର ମିକ୍ସଚରକୁ ଆଉ ଥରେ ଦେଇ ଦେଉଛି। ତ ଅଣ୍ଡାର ମିକ୍ସଚରରେ ଏଇ ବ୍ରେଡ୍କୁ ପୁରା କଭର୍ କରି ନେଉଛି। ତ ତା ସାଇଡ଼୍ରେ ମୁଁ ଆଉ ଟିକେ ବଟର୍ ବି ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ ଏଇ ବ୍ରେଡ୍ ଆମ୍ଲେଟ୍କୁ ଯଦି ବନେଇବେ ତାହେଲେ ଇଏ ପୁରା ଭଲ ଭାବରେ କୁକ୍ ବି ହେଇଯିବ ଆଉ ଆପଣଙ୍କ ବ୍ରେଡ୍ ଆମ୍ଲେଟ୍ ବିଲକୁଲ ବି ଜଳିବନି। ତ ଦେଖନ୍ତୁ ଏବେ ମୁଁ ଅଣ୍ଡାର ମିକ୍ସଚରକୁ ଉପରେ ଭଲ ଭାବରେ କଭର୍ କରିସାରିଲା ପରେ ଏବେ ମୁଁ ତାକୁ ଲେଉଟାଇ ନେଇଯାଉଛି। ଲେଉଟାଇକି ତା ଉପରେ ବି ସେଇଭଳି ଅଣ୍ଡାର ମିକ୍ସଚରରେ ଏଇ ବ୍ରେଡ୍କୁ ପୁରା ଭଲ ଭାବରେ କଭର୍ କରି ନେଇଯାଉଛି। ଏବେ ଦେଖନ୍ତୁ ମୁଁ ଭଲ ଭାବରେ ଅଣ୍ଡାର ମିକ୍ସଚରକୁ ବ୍ରେଡ୍ ଉପରେ ଭଲ ଭାବରେ କଭର୍ କରିସାରିଲା ପରେ ଆଉ ଟିକେ ବଟର୍ ବି ଦେଇ ଦେଉଛି। ବଟର୍ ଦେଇ ସାରିଲା ପରେ ତାକୁ କିଛି ସମୟ ପାଇଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଏହିପରି ଯଦି ଏଇ ବ୍ରେଡ୍ ଆମ୍ଲେଟ୍କୁ ବନେଇବେ ତାହେଲେ ଇଏ ବହୁତ ହେଲ୍ଦି ବି ରହିବ, ବହୁତ ଟେଷ୍ଟି ବି ଲାଗିବ, ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ, ବହୁତ ସଫ୍ଟ ବି ରହିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ତ ଏବେ ଦେଖନ୍ତୁ ଆରପଟ ସାଇଡ଼୍ ବି ଆମର ଭଲ ଭାବରେ କୁକ୍ ହେଇଗଲାଣି। ଟିକେ ସମୟ ପାଇଁ କୁକ୍ ହେଇଗଲାଣି। ଏବେ ମୁଁ ତାକୁ ଲେଉଟାଇ ନେଇଯାଉଛି। ଦୁଇ ସାଇଡ଼୍କୁ ଭଲ ଭାବରେ ହାଲକା ବ୍ରାଉନ୍ କଲର୍ ହେବା ଯାଏ ତାକୁ ଏଇଭଳି କୁକ୍ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଲୋ ଟୁ ମିଡ଼ିୟମ୍ ଭିତରେ ଏଇ ବ୍ରେଡ୍ ଆମ୍ଲେଟ୍କୁ ଆପଣ ବନେଇବେ। ତ ଏବେ ଦେଖନ୍ତୁ ତାର ସାଇଡ଼୍ରେ ଯେଉଁ ଅଣ୍ଡାର ମିକ୍ସଚର ବାହାରିକି ରହିଥିଲା ତ ତାକୁ ମୁଁ ଏଇଭଳି ବାହାର କରିନେଉଛି। ତ ଆମର ଏଇ ବ୍ରେଡ୍ ଆମ୍ଲେଟ୍ ଦେଖିବାକୁ ସୁନ୍ଦର ଲାଗିବ। ତ ସେଥିପାଇଁ ସାଇଡ଼୍ରେ ଯେଉଁ ବାହାରିକି ରହିଥିଲା ତ ମୁଁ ତାକୁ ବାହାର କରିନେଲି। ଏବେ ମୁଁ ସାଇଡ଼୍ରେ ଆଉ ଟିକେ ବଟର୍ ପକାଇ ନେଲି। ବଟର୍ ପକାଇକି ତାକୁ ଭଲ ଭାବରେ ଏଇଭଳି କୁକ୍ କରି ନେଇଯାଉଛି। ଏବେ ଦେଖନ୍ତୁ ଗୋଟେ ସାଇଡ଼୍ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଇଏ ବିଲକୁଲ ବି ଜଳେନି ଆଉ ଇଏ ବହୁତ ବଢ଼ିଆ କୁକ୍ ବି ହେଇଛି, ବହୁତ ସଫ୍ଟ ବି ରହିଛି। 2ଟା ବ୍ରେଡ୍ ଆମ୍ଲେଟ୍ ଯଦି ଏଇ ବ୍ରେଡ୍ ଆମ୍ଲେଟ୍ରୁ ଖାଇବେ ଆପଣଙ୍କ ପେଟ ପୁରା ପୁରିଯିବ। ତ ଏହିପରି ବନେଇବେ ବ୍ରେଡ୍ ଆମ୍ଲେଟ୍କୁ। ୟାକୁ ବନେଇବା ବି ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ଏବେ ଦେଖନ୍ତୁ ଦୁଇ ପଟ ସାଇଡ଼୍ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଉଛି। ତାପରେ ମୁଁ ସେଇଭଳି ଆଉ ଗୋଟେ ବି ବନେଇ ନେଇଯାଉଛି। ଏଇଠି ଦେଖନ୍ତୁ ଆଉ ଗୋଟେ ବ୍ରେଡ୍ ଆମ୍ଲେଟ୍ ବି ଆମର ସେଇପରି ହେଇଗଲାଣି। ତ ଆକୁ ବି ମୁଁ ସେଇ ପ୍ଲେଟ୍କୁ ବାହାର କରି ନେଇଯାଉଛି।
ये देखंतु ये ब्रेड आमलेट देखिया भी केते सुंदर लाଗୁଛି ଆଉ ये खाइबा को भी बहुत टेस्ट लगे बहुत सॉफ्ट भी रहे। এই ବ୍ରେଡ୍ ଆମ୍ଲେଟ୍କୁ ଯଦି ଆପଣ ଏଇଭଳି ବନେଇବେ ତାହେଲେ ବହୁତ ସଫ୍ଟ ବି ରହିବ ବହୁତ ହେଲ୍ଦି ବି ରହିବ ବହୁତ ଟେଷ୍ଟି ବି ଲାଗିବ। ଆପଣ ଆକୁ ଯଦି ଦୁଇଟା ବ୍ରେଡ୍ ଆମ୍ଲେଟ୍ ଖାଇବେ ତାହେଲେ ଆପଣଙ୍କ ପେଟ ପୁରା ପୁରିଯିବ। ତ ଏଇଭଳି ବନେଇବେ ରେସିପିକୁ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।